ଦେଖନ୍ତୁ ସାଙ୍ଗମାନେ, ରବିଙ୍କ ଜାଲରେ ଏତିକି ମାଛ ପଡ଼ିଥିଲା। ଦେଖନ୍ତୁ, ଆଜି ରବି କରିବେ ଚୁନା ମାଛ ଚଚଡ଼ା। ଚୁନା ମାଛ ଚଚଡ଼ା। ଦେଖନ୍ତୁ ଦେଖନ୍ତୁ, ଜାଲ ବସିଛି ଏଇଠି। ବବୁଲୁ ବସେଇଛନ୍ତି ଜାଲ ଆଉ ରବି ଖାଉଛନ୍ତି ମାଛ। ଦେଖନ୍ତୁ, ରବିଙ୍କ ମୁହଁରୁ କେତେ ସୁନ୍ଦର ହସ ବାହାରୁଛି। ଆଉ ରବି, ଆପଣ ଚୁନା ମାଛ ଆଜି କେମିତି ରୋଷେଇ କରିବେ? ମାନେ ଟମାଟୋ ଦେଇ ଚଚଡ଼ା କରିବ ନା ଖଟା ଦେଇ ଖଟା ମିଠା କରିବ? ବବୁଲୁ, ରବି ଆଜି କ'ଣ କରିବ? ରବି ଆଜି କ'ଣ କରିବ? ଏତେ ଚୁନା ମାଛ ତମେ ତାକୁ ଦେଲ, ଆଉ ସିଏ କ'ଣ କରିବେ ଟିକେ କହୁନ? ଆଉ ବାଳିଆ ଶେଉଳ କେତେବେଳେ ପଡ଼ୁଛନ୍ତି, ସକାଳୁ ନା ସନ୍ଧ୍ୟାବେଳେ? ସନ୍ଧ୍ୟାବେଳେ ପଡ଼ୁଛନ୍ତି। ଓ ଲଘୁଚାପ ହେଲେ ତୁମର ଫାଇଦା ନା କ'ଣ? ବାତ୍ୟା ହେଇଯାଉ ବରଂ ଭଲ। ଆଉ ବାତ୍ୟା ହେଲେ ଆହୁରି ବଢ଼ିଆ ନା? ବଢ଼ିଆ। ମାଛ ଖିଆ ଛାଡ଼ିବି। ଦେଖନ୍ତୁ ସାଙ୍ଗମାନେ, ରବି ପୁରା ଦେଶୀ ମାଛ ଆଜି ଖଟା ମିଠା ଦେଇ ଚଚଡ଼ା କରିବେ। ରବି, ଇଲିଶିଟା ତୁମର ଗୋଟେ ପଖାଳ ହେଇଯିବ ନା କ'ଣ? ଦେଖନ୍ତୁ, ଏଟା ପୁରା ଇଲିଶି ଛୁଆଟା। ଦେଖନ୍ତୁ, ବବୁଲୁକୁ ଟିକେ ଦେଖନ୍ତୁ। ବବୁଲୁ ଆସିଲେ। ଜରି ଫୁଲ ହେଇଗଲା ଗୋଟେ ଝଡ଼ାରେ। ଯଦି ସାଙ୍ଗମାନେ ଆପଣମାନଙ୍କର ଦେଶୀ ମାଛ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ନମ୍ବର ମୁଁ ଦେଇଦେଉଛି, କଣ୍ଟାକ୍ଟ କରିବେ। ଆପଣଙ୍କୁ ପୁରା ଫ୍ରେଶ୍ ଦେଶୀ ମାଛ ମିଳିବ ଏଠୁ। ଆଉ ରୋଷେଇବା ଯଦି ଦରକାର, ତାହେଲେ ରବିକି କହିବେ। ରବି ଅଛନ୍ତି ରୋଷେଇ କରିବା ପାଇଁ। ପୁରା ଖଟା ମିଠା ଦେଇ ଚଚଡ଼ା କରିଦେବେ। ଦେଖନ୍ତୁ। ଯଦି ସେତେବେଳେ ମାଛ ଖୁଣ୍ଟୁଛନ୍ତି ଯେ ସେ ଆଉ ଭର୍ତ୍ତି ହଉନି। ରବି ମାଛ ଖୁଣ୍ଟୁଛନ୍ତି, କିନ୍ତୁ ଜରି ପୁରା ଅଧା ହେଇଗଲାଣି ରବିଙ୍କର।